ସୁକ ସୁକ ଲେଖିବୁ ନା ଲେଖୁନୁ ଡାକି ଡାକି ଡାକୁନ ସେ ଗୋଟେ ଲେଖେ ଖାଲ ହାଁ ଖାଲ କ'ଣ ଖା ଖ କାଲ କାଇଁଲୋ ଖାଇ କ'ଣ ତ କଥା ବୁଝିପାରୁନି ସେ ଚେକା ମାଣ୍ଡି ବସି ପଢ଼ନ୍ତି ହଁ ଡାକି ଦଉନୁ ଡାକିଦେ ସୁକ ଝିଅ କାଇଁ ସୁକ ଝିଅ କାଇଁ ଆଉ ସୁକ ତୁ ଲେଖିଦେ ତୁ ଡାକିଦେ ସୁକ ଡାକିଦେ ନା ଚିଯାଇଛି ସୁକ ତ ମୁଣ୍ଡ କାଇଁ ତ ମୁଣ୍ଡ କାଇଁ ତ ମୁଣ୍ଡ ତା ଆଖି ତା ଆଖିରେ ଦିଆ ମାରିଦଉନ ଆଖି ମୋବାଇଲ ଟିକେ ଅନେଇ ଆଖି ମାରିଦେ ସୁକ ଟିକେ ଆଖି ମାରିଦେ ଲିପଷ୍ଟିକ୍ କୋଉଠି ନାଇବୁ ସୁକ ପାଠ ପଢନ୍ତି କି ଶୋଇକି ସୁକ ଉଠି ପଡ ପାଠ ହବନି ସୁକ କେମିତି ବସି ପାଠ ହବନି ମା ଉଠି ପଡ ଭାଇ ଆଇଲେଣି କି ପିଟି ବୋଲ ଉଠି ପଡ ସୁକ ବସି ପଡନ୍ତି ସୁକ କ'ଣ ଖାଇଥିଲୁ ମାମା ତୋ ମାମା ଯେ କ'ଣ ଖାଇଥିଲୁ ତୁ କ'ଣ ଖାଇଥିଲୁ ସୁକ ଚା ଆଉ କ'ଣ ସୁକ ପେଟ ବାଲି ହେଇଗଲା ତା ପେଟରେ ଧରିଦେ ସୁକ ଚା ଆଉ କ'ଣ ବିସ୍କୁଟ ରୁଟି ଜାଣିଛୁ ସୁକ ହବୁକିଲୋ ଏଇଟା ମତେ ଦେ ଏଇଟା କ'ଣ ପିନ୍ଧିବ ମୋ ବେକାରେ କ'ଣ ହେଲା ଶୁଭ ଫିଟିବା କ'ଣ ପିନ୍ଧିବୁ ଏଇଟା ଦେ ମୁଁ ପିନ୍ଧିବି ଏଇ ସୁକ ସୁକ ତା ବହି ଚିରିବନି ତା ମାମା ପିଟିବ ସୁକ ତୁ ପାଠ ପଢିବୁ ନା ତୋ ପେଟ କାହିଁ କନି ତୋ ପେଟଟା କାହିଁ ସୁକ ଗାର ପକେଇବୁ ସୁକ ତୋ ପେଟ କାହିଁ ହାଇ ଶୁଭ ତା ପେଟ ଦେଖିଲାଣି ତୋ ପେଟ କାହିଁ ତୋ ପେଟ କାହିଁ ସୁକ ତୋ ପେଟ ତୋ ପିଠି ସୁକ ତୋ ପିଠି ଆଉ ତୋ ଗୋଡ଼ ଆଉ ତୋ ମୁଣ୍ଡ ଆଖି ଆଉ ତୋ ପାଟି ଆଉ ତୋ ଦାନ୍ତ ତୋ ଜିଭ ତୋ ନାକ ସୁକ ଆଉ ତୋ କାନ ଆଉ ତୋ ବେକ ଆଉ ହାତ ତୋ ହାତ ନା ସୁକ ହାତ ଏଇ ଫ୍ଲାଇ କିସି ଦେଇଦେ ରଖିଯାଉ ସୁକ ଦେ ଭାଙ୍ଗି ଗଲୁ